ଏ ବର୍ଷା ପାଗରେ ଛଣାଛଣି ଖାଇବାକୁ ଟିକେ ଭଲ ଲାଗେ, ସେଥିପାଇଁ ଟିକେ କଲରା ଚିପ୍ସ ବନେଇବା ଆଜି। କଲରାକୁ ଭଲ ଭାବରେ ଧୋଇ ଏଠି ରାଉଣ୍ଡ ସେପ୍ରେ ପତଳା ପତଳା ପିସ୍ କରି କାଟିଦେବା। କଟା ହେଇଥିବା କଲରାକୁ ଏକ ପାତ୍ରରେ ରଖିବା। ଏଠି ମୁଁ 6ଟି କଲରା ନେଇଛି, ସବୁ ଯାକ ଦେଇ ଦେଉଛି। ଏବେ ଏଥିରେ ଦେଇଦେବା କିଛି କର୍ଣ୍ଣଫ୍ଲାୱାର, କିଛି ବେସନ। ଏଠି ଯେତିକି କର୍ଣ୍ଣଫ୍ଲାୱାର ନେଇଛି ସେତିକି ବେସନ ନେଇଛି। କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଏବଂ ଆବଶ୍ୟକ ଅନୁସାରେ ଲୁଣ। ଏସବୁକୁ ଏବେ ଭଲ ଭାବରେ ମିଶାଇ ଦେବା। ମୁଁ ଏଠି ଶୁଖିଲା ମିଶାଉଛି, ପାଣି ଦେଇନି। ଅଳ୍ପ ଟିକେ ପାଣି ଦେବା, ଟିକେ ମସଲାଟା ଭଲ ଭାବରେ ଗୋଳି ହେଇକି ମିଶିଯିବ, କଲରା ଦେହରେ ଲାଗିଯିବ ମସଲାଟା ଭଲ ଭାବରେ। ଏବେ ଏସବୁ ଆମର ଭଲ ଭାବରେ ମିଶିଗଲାଣି, ଆକୁ ଆଉ ମିଶାଇବାନି, ଆକୁ ଏବେ ସାଇଡ଼ରେ ରଖିଦେବା। ଏବେ କଡ଼େଇରେ ତେଲ ଦେଇ ତାକୁ ଗରମ କରିବା। ତେଲ ଗରମ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତେଲ ଗରମ ହେଇଗଲାଣି, ଗୋଟେ ପିସ୍ କଲରା ପକାଇକି ଦେଖିବା। ଦେଖନ୍ତୁ କେମିତି ଉପରକୁ ଉଠି ଆସୁଛି। ତେଲ ବରାବର ହେଇଗଲାଣି। ଏବେ ସବୁ କଲରାକୁ ଯେତିକି ଜାଗା ଧରିବ କଢ଼େଇରେ ଆମେ ସେତିକି ପକାଇବା। ଏବେ ଗୋଟେ ପଟ ଓଲଟେଇ ଦେବା, ଗୋଟେ ପଟ ହେଇଗଲାଣି। ମଝିରେ ମଝିରେ ଆକୁ ଟିକେ ଏପଟ ସେପଟ କରିବା, ଯାହାଫଳରେ କି ଇଏ କଞ୍ଚା ରହିବନି ଆଉ ବରାବର ହେବ। ଏବେ ଆମର ଇଏ ହେଇଗଲାଣି, ଆକୁ ଏବେ ଆମେ ଛାଣିଦେବା। ସେହିପରି ଆମେ ବାକି ଥିବା କଲରାକୁ ମଧ୍ୟ ଛାଣିଦେବା। ଫାଇନାଲି ଆମର ପ୍ରସ୍ତୁତ ହୋଇଯାଇଛି କଲରା ଚିପ୍ସ। ଆପଣମାନେ ବି ବନାନ୍ତୁ, ଟେଷ୍ଟର ମଜା ନିଅନ୍ତୁ।